ବର୍ଷାରେ ଭିଜିବ ଦୁର୍ଗାପୂଜା, ଫିକା ପଡ଼ିପାରେ ପାର୍ବଣର ମାହୋଲ। ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ତିନି ଦିନ ଯାଏ ବର୍ଷିବ। ଆଜିଠୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 15 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ପୂର୍ବରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉପକୂଳ ଓଡ଼ିଶାର ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ପରେ 14 ଜିଲ୍ଲାରେ ବର୍ଷାର ଆକଳନ ହୋଇଛି। ସେହିପରି 3 ତାରିଖରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ 16 ଜିଲ୍ଲାରେ ବର୍ଷା ହେବ। 4 ତାରିଖ ପାଇଁ ମଧ୍ୟ 19 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିସ୍ମୟ ପ୍ରଧାନ ବ୍ରହ୍ମପୁରର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିସ୍ମୟ, ବର୍ତ୍ତମାନ ବ୍ରହ୍ମପୁରରେ ପାଗରେ ପରିବର୍ତ୍ତନ କେମିତି ଦେଖୁଛନ୍ତି? ଯେହେତୁ ପାର୍ବଣର ସମୟ ବା ପୂଜାର ମାହୋଲ, ସେ ସମୟରେ ଯଦି ବର୍ଷା ଆସୁଛି, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନ ଟିକେ କେଉଁଠି ନା କେଉଁଠି ମନଉଣା ହେଉଥିବ। ନିହାତି ଭାବରେ ଚିନ୍ମୟ, ଦେଖନ୍ତୁ କରୋନା ଡର କମିଛି। ଦୀର୍ଘ 2 ବର୍ଷ ପରେ ଲୋକେ ଅପେକ୍ଷା କରୁଛନ୍ତି ଦଶହରା ଉତ୍ସବ ପାଳନ କରିବାକୁ। ଏହାରି ଭିତରେ ସବୁ ଆଶାକୁ ପାଣିଚିଆ କରିଦଉଛି ଲଘୁଚାପ ବର୍ଷା। ଦେଖନ୍ତୁ ପ୍ରତ୍ୟେକ ଦିନ ତ ବର୍ଷା ହଉଛି, ସ୍ୱଳ୍ପ ସମୟ ପାଇଁ ବର୍ଷା ହଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆଜିଠାରୁ ଅଷ୍ଟମୀ, କାଲି ନବମୀ, ପରବର୍ତ୍ତୀ ସମୟରେ ଦଶମୀ ଆସିବ, ଏ ଯୋଉ 2 ଦିନ 3 ଦିନ ରହିଛି ଯୋଉ ଉତ୍ସବ ମୁଖର ହେବ ବ୍ରହ୍ମପୁରର, ତାକୁ ଗୋଟେ ପାଣିଚିଆ କରିଦେବେ ଲଘୁଚାପ ବର୍ଷା। ଯେହେତୁ ପାଣିପାଗ ବିଭାଗ ଯୋଉ ସୂଚନା ଦେଇଛି କି ବର୍ତ୍ତମାନ ସମୟରେ ଲଘୁଚାପ ସକ୍ରିୟ ଅଛି, ଦେଖନ୍ତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସକ୍ରିୟ ଅଛି, ସେ ଗତକାଲି ଠାରୁ ଲଗାତାର ଭାବେ ବର୍ଷା ଆରମ୍ଭ ବୋଲି କୁହାଯାଉଛି। କିନ୍ତୁ ଯଦି ମୁଁ ଏବେକାର ଅପଡେଟ୍ ଯଦି ଦେବି, ଏବେଠାରୁ ଗତକାଲି ଯେହେତୁ ରାତି ସାରା ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଗ ମଧ୍ୟ ଶୁଖିଲା ଅଛି, ବର୍ଷାର କିଛି ଦେଖା ନାହିଁ, କିନ୍ତୁ ସନ୍ଧ୍ୟା ସମୟ ହେଲେ ବର୍ଷା ତୁଆ କୁତୁ ହେଉଛି। କିନ୍ତୁ ଯେହେତୁ ଦଶହରା ରହିଛି, କୋଟି ନା କୋଟି ଲୋକଙ୍କ ମନରେ ଭୟ ଅଛି ଯେ ଯୋଉ ବର୍ଷା ଆସିବ, ସବୁ ଯୋଉ ଆଶା ରହିଥିଲା ସେ ମୌଳିଯିବନି। କାହିଁକି ନା ଜାଣିଛନ୍ତି ଆପଣ ଯେ ବ୍ରହ୍ମପୁର ସହର ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଏଠି ଦଶହରା ବେଶ ଧୁମଧାମରେ ପାଳନ କରାଯାଏ। ଯୋଉ ବଡ଼ ବଡ଼ ତୋରଣ ଗୁଡ଼ିକ ଅଛି, ସୋଲ କଥା କୁହନ୍ତୁ, ଆଟା ଗୁଡ଼ିକ କଥା କୁହନ୍ତୁ, ଏସବୁ ନଷ୍ଟ ହେଇଯିବାର ସମ୍ଭାବନା ଅଛି। କାହିଁକି ନା ଆଉ ଗୋଟେ କଥା ହେଉଛି ଯେ ଆପଣ ଓଭରାଲ ଯଦି ରାଜ୍ୟର କଥା ଦେଖିବେ, ପାଖାପାଖି 1196.8 mm ବର୍ଷା ହୋଇଛି। ତ ଏଇ ଯୋଉ ଅକ୍ଟୋବରର କଥା କୁହାଯାଉଛି, ଅକ୍ଟୋବର ପ୍ରଥମ ସପ୍ତାହରେ 60%ରୁ ଉର୍ଦ୍ଧ୍ୱ ବର୍ଷା ହେବାର ସମ୍ଭାବନା ରହିଛି। ତ ଇଏରେ କୋଉଠି ନା କୋଉଠି ସବୁ ପ୍ରଭାବ ପଡ଼ିବ। ଅନ୍ୟ କଟରେ ଦେଖନ୍ତୁ ଗଞ୍ଜାମର କଥା ଯଦି କହିବି, ଗଞ୍ଜାମରେ ପାଖାପାଖି ଯଦି ବର୍ତ୍ତମାନ ସମୟରେ ଅକ୍ଟୋବର ସୁଦ୍ଧା ଆପଣ ଦେଖିବେ, ପାଖାପାଖି 196.96 mm ବର୍ଷା ହେଇସାରିଲାଣି। ଯଦି ଆପଣ ଯଦି ଚାଷ କାର୍ଯ୍ୟକୁ ଯଦି ବର୍ଷା ଅନୁମାନ କରିବେ, ଚାଷ କାର୍ଯ୍ୟ ପାଇଁ ଦରକାର ହେଉଛି ବର୍ତ୍ତମାନ ଏ ସମୟରେ 200ରୁ ଉର୍ଦ୍ଧ୍ୱ mm ବର୍ଷା ହେଉଛି। ତେଣୁ ଯଦି ଅତ୍ୟଧିକ ବର୍ଷା ହେବ, ଇଏ ମଧ୍ୟ ପ୍ରଭାବ ପଡ଼ିବ, କାହିଁକି ନା ବର୍ତ୍ତମାନ ସମୟରେ ଧାନ ଗଛରେ ମଧ୍ୟ ଫୁଲ ଧରିବାରେ ଲାଗିଛି। ଯଦି ଅତ୍ୟଧିକ ବର୍ଷା ହେବ, ଇଏ ବର୍ତ୍ତମାନ ସମୟରେ ଫୁଲ ଝଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତ ସବୁ ମୋଟାମୋଟି ଭାବେ କହିବାକୁ ଗଲେ, ଆମେ ଯାହା ପାଣିପାଗ ବିଭାଗରୁ ସୂଚନା ଦେଉଥିଲୁ, ଗଞ୍ଜାମରେ ସେତେଟା ପରିମାଣରେ ବର୍ତ୍ତମାନ ସମୟରେ ବର୍ଷା ହେଇନି, ଯେହେତୁ ଆସନ୍ତାକାଲି ଯେହେତୁ ଯେ ଆନ୍ଧ୍ର ଉପକୂଳବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ସେ ଆନ୍ଧ୍ର ଉପକୂଳବର୍ତ୍ତୀ ଦେଇକି ଗୁଜୁରାଟ ଆଡ଼େ ଗତି କରିବ। ତେଣୁ ଏ ଯେଉଁ ପ୍ରଭାବରେ ଗଞ୍ଜାମରେ ମଧ୍ୟ ବର୍ଷା ସମାନ ହେଇଛି, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ଏସବୁରେ ବର୍ଷା ହେବାର ରହିଛି। ତେଣୁ ଗୋଟା କୋଟି ବର୍ତ୍ତମାନ ଯୋଉ ସମୟରେ ଯେତେ ଉତ୍ସବର ବାହାର ରହିଛି ସବୁଠି, କାକିଟା ଦଶହରାକୁ ନେଇ, ଇଏ ଗୋଟେ ଗୋଟା ପ୍ରକାର ଫିକା ପଡ଼ିବାର ମଧ୍ୟ ଆଶା କରୁଛି। ଅନ୍ୟପକ୍ଷରେ ଯୋଉ ଗହଳି ଲାଗି ରହୁଥିଲା ପ୍ରକୃତରେ ସନ୍ଧ୍ୟା ସମୟରେ ବ୍ରହ୍ମପୁରରେ ଯୋଉ ଗହଳି ଲାଗି ରହୁଥିଲା, ସେ ଗହଳି ମଧ୍ୟ କମିବାର, କାକିଟା ଦେଖୁଛନ୍ତି ଆପଣ ଯେହେତୁ ଡ୍ରେନେଜ୍ ସମସ୍ୟା ରହିଛି ବ୍ରହ୍ମପୁରରେ, ତ ଅତ୍ୟଧିକ ବର୍ଷା ହେଲେ ପାଣି ମଧ୍ୟ ଜମି ରହିବାର ଆଶଙ୍କା ଅଛି। ତେଣୁ ଲୋକେ ଯୋଉ ଆସୁଥିଲେ ବର୍ତ୍ତମାନ ସମୟରେ ଗଜପତି କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ, ରାୟଗଡ଼ା କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଯୋଉ ଲୋକ ଆସୁଥିଲେ ଦଶହରା ଦେଖିବା ପାଇଁ, ସିଏ ବର୍ତ୍ତମାନ ସମୟରେ ଗହଳି କମିବାର ଆଶଙ୍କା ରହିଛି। କାହିଁକିନା 2 ବର୍ଷ ଧରି ଲୋକମାନେ ଏତେ ନିଡ଼ାମ୍ବର ଭାବେ ପାଳନ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଉତ୍ସବ ମୁଖର ଥିଲା, ଲୋକେ ଆଶା ବାନ୍ଧିଥିଲେ, କିନ୍ତୁ ଏ ସବୁକୁ ଉତ୍ସବରେ ପୁଣା ପାଣିଚିଆ କରିଦେବ ଏହି ଲଘୁଚାପ ବର୍ଷା ବୋଲି କୋଟି ନା କୋଟି ଚର୍ଚ୍ଚା ହେଉଛି।